ହ୍ୟାଲୋ, ନମସ୍ତେ। ଆଜି ମୋର ଭାରି ଇଚ୍ଛା ଥିଲା ନଳି ଖାଇବା ପାଇଁ। ସେଥିପାଇଁ ମାମାକୁ ଫରମାଇଶ କରିଥିଲୁ ଟିକେ ନଳି କରିଦେବା ପାଇଁ। ଗରମ ଗରମ ତେଲ ଯାଇକି ଚନଚନ ହେଇକି ଫୁଲି ଯାଉଛି, ତାକୁ ଦେଖି ମୋ ମନ ପୁରା ଖୁସ୍ ଖୁସ୍ ହେଇଯାଉଛି। ଆଉ ଡେରି ନକରି ପିଲାଦିନେ ଯେମିତି ଆଙ୍ଗୁଠିରେ ଗେଞ୍ଜି ଗେଞ୍ଜି ଗିଳୁଥିଲି, ସେମିତି ଗିଳିବାକୁ ଲାଗି ପଡ଼ିଲି। ଲଞ୍ଚରେ ଆମେ ଡିଫରେଣ୍ଟ ରେସିପି କରିଥିଲୁ, ଯାହାର ନାଁ ହେଉଛି ପୋଇ ପିଠଉ। ସୁନ୍ଦର ସୁନ୍ଦର ପୋଇପତ୍ରକୁ ଧୋଇବାରେ ଲାଗିଛି। ମୋ ମାମା ଏଇଠି ଚାଉଳ ବଟାଟାରେ ମସଲା ସବୁ ମିଶାଉଛି। ଯେଉଁଥିରେ ଚାଉଳ ବଟାରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ପତ୍ର ଆଉ ଟିକେ ଅଦାଟାକୁ ଚାଞ୍ଚ ଚାଞ୍ଚ କରି ପକାଇ ଦେଇଛୁ, ଭଲକି ଗୋଳେଇ ଦେଇଛୁ। ସେଥିରେ ପୋଇ ପତ୍ର ଡିପ୍ ହବ, ଆସିବ, ପ୍ୟାନ୍ରେ ପଡ଼ିବ। ସେଇଟା ହେଇଗଲା ଆମେ ପୋଇ ପତ୍ର ପିଠଉ। ଲୋ ଫ୍ଲେମ୍ରେ ଆମେ ପୋଇ ପିଠଉଟାକୁ ପକାଇ ଦେଇଛୁ। ସିଏ ହେଲା ପରେ ଆମେ ତାକୁ ବାଢ଼ିକି ଆରାମରେ ତୁକ୍ ତୁକ୍ ହେଇକି ଖାଇଦବୁ। ଓହ, କି କଲର୍ ହେଇଛି ମୋ ପୋଇ ପିଠଉଟା! ପୋଇ ପତ୍ର ପିଠଉ ଛାଡ଼ିକି ଆମେ ଟିକେ ଅଲଗା ରେସିପିରେ ଲାଗିଗଲୁ, ଯେଉଁଟା ହେଉଛି ବଡ଼ି ଆଉ ଲଙ୍କା, ଲୁଣ, ଲେମ୍ବୁ ପକେଇକି ଭଲକି କ୍ରିସ୍ କ୍ରିସ୍ କରିବା ପାଇଁ। କାହିଁକିନା ଆଜି ରେସିପିଟା ଟିକେ ଜବରଦସ୍ତ। ଭାତ, କଷା, ସନ୍ତୁଳା, ନଳି, ପୋଇ ପତ୍ର ପିଠଉ ଆଉ ବଡ଼ି।